ସ୍ତ୍ରୀ ବାପ ଘରୁ ଟଙ୍କା ନ ଆଣିବାରୁ ସୈତାନ ସାଜିଲା ସ୍ୱାମୀ, ଯାହାକି ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ କରିଥିବା ଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଓଦଳା ଥାନା ହାତୀସାହି ଗ୍ରାମରେ। ତେବେ ମା ଉପରେ ହୋଇଥିବା ନିର୍ଯାତନାକୁ ବୟାନ କରିଛି ତାଙ୍କର ଛୋଟ ଝିଅ। ମୋତେ କହିଲେ କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି, ଦେଇକି ମାଆ ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ ତୁମ ଝିଅକୁ ନେଇଯାଅ, ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆଙ୍କୁ ବୁଝେଇ ବୁଝାଇକି ସେଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ, ଦେଖି କିରୋସିନ ଢାଳିକି ହେଉଛି ଲଗେଇ ଦେଲେ, ଦେଉଛି ଚୁଙ୍ଗିରେ କି ଦେଖି। ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଖି ଏପଟେ ସବୁ ଗୋଟା ପୋଡ଼ି ପଡ଼ଗଲା। ମୋ ନଣନ୍ଦ 2 ଜଣ ଶ୍ୱଶୁର ଥିଲେ ଆଉ ସ୍ୱାମୀ ଲଗେଇଲେ। ହଁ, ବାହାଘର ବେଳେ ବି ଦିଆ ହେଇଥିଲା। ସବୁବେଳେ ବାପା ତାଙ୍କ ଯାହା ଜାଗା ବାଡ଼ି ସବୁ ବିକି ବୁକାକି ଦେଇସାରିଲେଣି, ହେଲେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି। ହେମନ୍ତ ଚୌଧୁରୀ, ହାତୀସାହି। ମିଳିଥିବା ସୂଚନା ଅନୁଯାୟୀ ଓଦଳା ଥାନା ଅଧୀନ କଲେଜ ନିକଟରେ ରହୁଥିବା ରମାକାନ୍ତ ବାରିକ ଏବଂ ମାଳତୀ ବାରିକଙ୍କ ଝିଅ ପୁଷ୍ପିତା ବାରିକ ହାତୀସାହି ଗ୍ରାମର ହେମନ୍ତ ଚୌଧୁରୀଙ୍କୁ ବିବାହ କରିଥିଲେ। ତେବେ ବିବାହକୁ 9 ବର୍ଷ ବିତି ଯାଇଥିବା ବେଳେ ପୁଷ୍ପିତାଙ୍କୁ ବାରମ୍ବାର ତାଙ୍କ ଶ୍ୱଶୁର ଘର ଲୋକମାନେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗୁରୁବାର ଦିନ ଏହି ନିର୍ଯାତନା ସୀମା ପାର କରିଯାଇଥିଲା, ଯାହାକି ବାପ ଘରୁ 50,000 ଟଙ୍କା ଆଣିବା ନିମନ୍ତେ ପୁଷ୍ପିତାଙ୍କୁ ତାଙ୍କ ସ୍ୱାମୀ ହେମନ୍ତ ବାଧ୍ୟ କରିଥିଲେ। ତେଣୁ ପୁଷ୍ପିତା ଟଙ୍କା ନେବା ପାଇଁ ବାପ ଘରକୁ ଆସି କୌଣସି ମତେ 10,000 ଟଙ୍କା ସାଥିରେ ନେଇ ଶ୍ୱଶୁର ଘରକୁ ଫେରିଥିଲେ। ମାତ୍ର କମ୍ ଟଙ୍କା ନେଇ ଫେରିଥିବାରୁ ଏହାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା ଏବଂ ବାକି ଟଙ୍କା ତୁରନ୍ତ ଆଣିବାକୁ କହିବା ସହିତ ସ୍ୱାମୀ ହେମନ୍ତ ସ୍ତ୍ରୀ ପୁଷ୍ପିତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଶେଷରେ ବିଳମ୍ବିତ ରାତିରେ ସ୍ୱାମୀ ହେମନ୍ତ ତାଙ୍କ ଶ୍ୱଶୁର ଏବଂ 2 ନଣନ୍ଦ ମାଡ଼ ମାରିବା ସହିତ ପୁଷ୍ପିତାଙ୍କୁ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ତେଣୁ ଏହି ନିଆଁରେ ପୁଷ୍ପିତାଙ୍କର ବାମ ହାତ ପୋଡ଼ି ଯାଇଥିବା ସହ ଗୁଡ଼ ଏବଂ ଶାଢ଼ୀ ମଧ୍ୟ ପୋଡ଼ି ଯାଇଛି। ତେବେ ପୁଷ୍ପିତା ଏହି ଘଟଣା ବାବଦରେ ତାଙ୍କ ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଓଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏଥିସହିତ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ପୁଷ୍ପିତାଙ୍କ ମା ଓଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଝିଅକୁ କାଲି ଏମିତି ସକାଳେ ପଠାଇଥିଲେ ପଇସା ପାଇଁ ଜଇଁ, ଝିଅ ସକାଳେ 11:00 ଆସିକି ଘରେ ପହଞ୍ଚିଲା। ଆସିକି କହିଲା, 2 ଦିନ ଆଗରୁ ମୋତେ କହିଥିଲା ବହୁତ ଜଇଁ ପଇସା ମାଗୁଛନ୍ତି। ମୁଁ କହିଲି କେତେ ଟଙ୍କା? ନା 50,000 ଟଙ୍କା। ମୁଁ କହିଲି 50,000 ଟଙ୍କା ଦେଇଥିଲେ ମୋର ସମ୍ବଳ ଏଇନା ନାହିଁ, ନା ଯାହା କେତେ କନ୍ତ୍ରୁ ଦେଇପାରିବି। ମୁଁ ଆଏ ଦେଖିବା କେତେ କନ୍ତ୍ରୁ ଦେଇପାରିବି ଆଉ। ଦେଇକି ଝିଅକୁ 11:00 ବସ୍ରେ ବସେଇଦେଲେ, ଝିଅ ଆସିକି ଓହ୍ଲେଇଲା। ଓହ୍ଲେଇଲା ପରେ କହିଲା ବହୁ ଦିଅ ପଇସା। ମୋ 2ଟା ରୁମ୍ ଘର ଭଡ଼ା ନାଗିଛି, ସେଠି 3,000 ଟଙ୍କା ଉଠେଇନି। ଆଉ ଘର ଥିଲା ଏମିତି 7,000 ଟଙ୍କା, ଯୁଟେ ଯୁଟାକି 10,000 କରିକି ଝିଅକୁ ନେଇକି ସନ୍ଧ୍ୟାବେଳେ ଅଟୋରେ ଛାଡ଼ିତେ ଗଲି। ଗଲାବେଳକୁ ଜଇଁ କହିଲେ ଯେ ଘର ଭିତରକୁ ପଶିଗଲେ, ଝିଅକୁ କିଛି କିଛି କହିକି ଦେଖ କେତେ ଟଙ୍କା ଆଣିଛ, ନା ଏତିକି ଟଙ୍କା ବୋଉ ପାଖରେ ଥିଲା, ବୋଉ ଦେଇଛନ୍ତି, ଆଉ ଟଙ୍କା ନାହିଁ ବୋଉ ପାଖର। କେବେ ସୁବିଧା କରିକି ବୋଉ ଦେଖିବା ଦେଇପାରିବେ ଯଦି ଦେବେ, ନା ମୁଁ ବେପାର କରିବି, ନା ବେପାର କରିବା ପରେ ତାଙ୍କ ପାଖରେ ତ ଥିଲେ ମୁଁ ଦେଇପାରିବି। ସେଇ ତାଙ୍କର କ'ଣ ବାଉଁଶ ବେପାର, କ'ଣ କିସ କିସ କରିବେ, ତାଙ୍କର କ'ଣ ପାଟିତୁଣ୍ଡ ନାଗିଛନ୍ତି ମୁଁ ଜାଣିନି। ଝିଅ କାନ୍ଦିଲା, ତା'ପରେ ମୁଁ ଘର ଭିତରକୁ ପଶିଗନି। ମାନେ କିସ ହେଲା, ମାଆ କାହିଁକି ଆଣୁଛୁ? ନା ତ ଜହିଁ ଟଙ୍କା ଏତିକି ଯାଇକି ମୋତେ ଗାଳି ଦେଉଛନ୍ତି, ଆଉ ବୋଉ ସାଙ୍ଗର ପଳା ଦେଇ ମୁଁ ସେଠି ଆସି କହିଲେ ତୁମ ଝିଅକୁ ତୁମେ ନେଇକି ପଳେଇ ଯାଅ। ମୁଁ କହିନି ମୁଁ ଛାଡ଼ିତେ ଆସିଛି ନେଇକି ଯିବି ନା, ଆଉ ଟଙ୍କାଟା ବଡ଼ କଥା ନା, ତୁମ ଘର ବୋଉ ତୁମ ଶାଶୁ ମରିଯାଇଛି, ମାଆ ମରିଯାଇଛନ୍ତି, ତୁମ ବୋଉଠୁ ଆଗ ତୁମ ଘରେ ରହିବ ନା, ତୁମେ ନେଇକି ପଳାଉ ନା, ଆମେ ରଖିବାନି। କିନ୍ତୁ ମୋତେ 11:30 ପରେ ଫୋନ୍ ଆସିଲା, ଝିଅ ଫୋନ୍ କଲା ବୋଉ ଆ ଶୀଘ୍ର ମୋତେ ମାରିଦେଉଛନ୍ତି। ତାପରେ ଜହି ଫୋନ୍ କଲା ଶୀଘ୍ର ଆସ ନହେଲେ ମୁଁ ପିଟୁଛୁ, ରାତି ଭିତରେ ମୁଁ ମାରିଦେବି। ଦେଇ ତାପରେ ମୁଁ 12:00 ପରେ ମୁଁ ଯାଇଛି ତାଙ୍କ ଘରକୁ। ମୁଁ ଗଲାବେଳକୁ ଝିଅ ତଳେ ଶୋଇଛି, ଆଉ ଏ ହାତଟା ପୋଡ଼ି ଯାଇଛି, ଆଉ ଗୋଡ଼ଟା ଏ ଲୁଗାପଟା ପୋଡ଼ି ଯାଇଛି, ଆଉ ଏଗୁଡ଼ା ଟିକେ ମାଡ଼ ହେଇଛି, ଗାଚିନ ହେଇଯାଇଛି, ଫୁଲି ଫୁଲା ଯାଇଛି। ଆଜି ଥାନାରେ ଏଠି ଆସିକି ପୁରା ମୁଁ ଥାନାକୁ ଯାଇନଥିଲି, ମେଡ଼ିକାଲକୁ ଆସିକି ସାର୍ଙ୍କୁ କହିନି, ପଚି ସାର୍ଙ୍କୁ ଦେଖି। ହଁ, ବହୁତ ଥର ମାଗନ୍ତି, ବହୁତ ଏମିତି ମୁଁ ପାରେନି, 5,000 10,000 ଯାହା ଯେତେବେଳେ ପାରେ ସେର କରିଦିଏ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ
ଦେବଦତ୍ତ ଦାସଙ୍କ ରିପୋର୍ଟ କୋଣାର୍କ ଲାଇଭ୍।